ମୋ ଭାରତର କେଉଁ ରାଜ୍ୟ ସହ ଅଧିକ ପ୍ରସିଦ୍ଧ? ଉତ୍ତର ସିକ୍କିମ। ବ୍ରେଡ୍ ପାଉ କେଉଁ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ? ଉତ୍ତର ମହାରାଷ୍ଟ୍ର। ହାଇଦ୍ରାବାଦୀ ବିରିୟାନୀ କେଉଁ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ? ଉତ୍ତର ତେଲେଙ୍ଗାନା। ପାନିପୁରୀ କେଉଁ ରାଜ୍ୟର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍? ଉତ୍ତର ମହାରାଷ୍ଟ୍ର। ପଖାଳ କେଉଁ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ? ଉତ୍ତର ଓଡ଼ିଶା। ଛୋଲେ ଭଟୁରେ କେଉଁ ରାଜ୍ୟରେ ଅଧିକ ପ୍ରସିଦ୍ଧ? ଉତ୍ତର ଦିଲ୍ଲୀ। ପୋହା କେଉଁ ରାଜ୍ୟର ଅଧିକ ପ୍ରସିଦ୍ଧ? ଉତ୍ତର ମଧ୍ୟପ୍ରଦେଶ। ଚାଟ୍ କେଉଁ ରାଜ୍ୟର ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ୍? ଉତ୍ତର ଉତ୍ତରପ୍ରଦେଶ। ଚାଉମିନ୍ କେଉଁ ରାଜ୍ୟରେ ଅଧିକ ପ୍ରସିଦ୍ଧ? ଉତ୍ତର ସିକ୍କିମ। ଇଡ୍ଲି ସମ୍ବର କେଉଁ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ? ଉତ୍ତର ତାମିଲନାଡୁ।